ମିଶନ ଶକ୍ତି ବିଭାଗରୁ ବିଦା ହେଲେ ପାଣ୍ଡିଆନଙ୍କ ପତ୍ନୀ। ବିଜୁ ଜନତା ଦଳ ପାଇଁ କାମ କରିବା ପଡ଼ିଲା ମହଙ୍ଗା। ସ୍ୱାମୀଙ୍କ ପାଇଁ ସରକାରୀ କ୍ଷମତାର କରୁଥିଲେ ଦୁରୁପଯୋଗ। ବିଜେଡି ସପକ୍ଷରେ ଭୋଟ ଦେବା ଲାଗି ସ୍ୱୟଂ ସହାୟିକା ଗୋଷ୍ଠୀ ଉପରେ ପକାଉଥିଲେ ଚାପ। ସର୍ବସାଧାରଣ ଲୋକଙ୍କ ସହ ଜଡ଼ିତ ନଥିବା ବିଭାଗକୁ ବଦଳି ନିର୍ଦ୍ଦେଶ ଦେଲେ ଇସିଆଇ। ସରକାରୀ କଳର ଅପବ୍ୟବହାର କରୁଥିଲେ ବିଜେଡିର ଦୁଇ ନମ୍ବର ନେତା ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟ। କ୍ଷମତାର ଦୁରୁପଯୋଗ କରି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବା ଲାଗି ପକାଉଥିଲେ ଚାପ। ଭୋଟରଙ୍କୁ ସଚେତନ କରାଇବା ପାଇଁ ଉଦ୍ଦିଷ୍ଟ ଜାତୀୟ ନିର୍ବାଚନ କମିଶନଙ୍କ ସିଷ୍ଟୋମେଟିକ୍ ଭୋଟର୍ସ ଏଜୁକେସନ୍ ଆଣ୍ଡ ଇଲେକ୍ଟୋରାଲ ପାର୍ଟିସିପେସନ୍ ବା ଏସ୍ଭିଇପି କାର୍ଯ୍ୟକ୍ରମର ଦୁରୁପଯୋଗ କରି ସୁଜାତା କାର୍ତ୍ତିକେୟନ୍ ଏସ୍ଏଚ୍ଜି ସଦସ୍ୟମାନଙ୍କୁ ବିଜେଡି ସପକ୍ଷରେ ଭୋଟ ଦେବାକୁ ପ୍ରଭାବିତ କରୁଥିଲେ। ବିଜେପିର ଏସବୁ ଅଭିଯୋଗ ପରେ ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ୍ ପାଣ୍ଡିଆନଙ୍କ ବିରୋଧରେ ହୋଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ସୁଜାତାଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ଜିଏଲ୍ଏଫ୍ ମାନଙ୍କୁ ଦିଆଯାଉଛି ଯେ ଗାଡ଼ି ଦିଆଯାଇଛି, ତ ସେମାନେ ବୁଲିକିରି କହୁଛନ୍ତି ଯେ ଆମକୁ ଇନ୍ଷ୍ଟ୍ରକ୍ସନ୍ ଆସି ବିଜୁ ଜନତା ଦଳ ପାଇଁ ପ୍ରଚାର କରିବାକୁ। ଆପଣ ଗାଡ଼ି ଦେଇଛନ୍ତି 11 ମସିହାରେ ଡିସେମ୍ବର ମାସରେ ଗାଡ଼ି ସମସ୍ତଙ୍କୁ ଦେଇଛନ୍ତି, ବିଏଲ୍ଏଫ୍ ଜିଏଲ୍ଏଫ୍ ମାନଙ୍କୁ ଗାଡ଼ି ଦେଇଛନ୍ତି। ସେ ଗାଡ଼ି କ'ଣ ପାଇଁ ଦେଇଥିଲେ? ପ୍ରଚାର କରିବା ପାଇଁ ଦେଇଥିଲେ। ସ୍ପଷ୍ଟ ଭାବରେ ସେମାନେ କହୁଛନ୍ତି, ଆମେ ତାର ପ୍ରମାଣ ଦେଇଛୁ। ତେଣୁ ତା ଉପରେ ନିଶ୍ଚିତ ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି, ଯେଉଁଟା ଆମେ ଭାରତର ନିର୍ବାଚନ କମିଶନ ପାଖରେ କରିଛୁ, ହେବ ମଧ୍ୟ। ଆମେ ଆଶାବାଦୀ ଯେ ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ଯିଏ ଯିଏ ସରକାରୀ ଲୋକ କାମରେ ଲାଗିବେ ତାଙ୍କ ଉପରେ ଆକ୍ସନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଗୁରୁବାର ବରିଷ୍ଠ ବିଜେପି ନେତ୍ରୀ ତଥା ଅର୍ଥମନ୍ତ୍ରୀ ଡକ୍ଟର ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜାତୀୟ ନିର୍ବାଚନ କମିଶନକୁ ଭେଟି ଏନେଇ ଅଭିଯୋଗ କରିଥିଲେ। ରାଜ୍ୟରେ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ସୁଜାତାଙ୍କୁ ତୁରନ୍ତ ମିଶନ ଶକ୍ତି ପଦରୁ ହଟାଇବାକୁ ବିଜେପି ଦାବି କରିଥିଲା। ଏହାପରେ ନିର୍ବାଚନ କମିଶନ ବିଳମ୍ବିତ ରାତିରେ ସୁଜାତାଙ୍କୁ ସର୍ବସାଧାରଣ ଲୋକଙ୍କ ସହ ଜଡ଼ିତ ନଥିବା ବିଭାଗକୁ ବଦଳି ଲାଗି ନିର୍ଦ୍ଦେଶ ଦେଇଥିବା ଜାତୀୟ ଗଣମାଧ୍ୟମରୁ ଜଣାପଡ଼ିଛି। ଏଇଟା ଗୋଟେ ଲଜ୍ଜା ଲାଗିବାର ଦରକାର ଅଛି ଯେ ଗୋଟେ ସର୍ବଭାରତୀୟ ପ୍ରଶାସନିକ ସେବାର ଜଣେ ଅଧିକାରିଣୀ ସେଭଳି ଅବସ୍ଥାକୁ କାହିଁକି ଯାଉଛନ୍ତି? ଯେଉଁମାନେ ହେଉଛନ୍ତି କାର୍ଯ୍ୟପାଳିକା, ସେମାନେ ଯଦି ଏଇ ନୀଚ ସ୍ତରକୁ ଚାଲିଯିବେ, ଏଭଳି ସ୍ତରକୁ ଚାଲିଯିବେ ଯେଉଁଠିକି ଗୋଟେ ଦଳ ପାଇଁ ହିଁ କାମ କରିବେ, ତେବେ ସେମାନେ କାର୍ଯ୍ୟପାଳିକା କିଭଳି ହେଲେ? ଏବଂ ଯଦି ଏଇଭଳି ଭାବରେ IAS ଅଧିକାରୀମାନଙ୍କର ଯଦି ଏଭଳି ଅବସ୍ଥା ହୁଏ, ତାଙ୍କର ତଳତଳିଆ କର୍ମଚାରୀମାନଙ୍କ ଅବସ୍ଥା କ'ଣ ହେଉଥିବ ଦେଖନ୍ତୁ। ଓଡ଼ିଶାରେ ବ୍ୟୁରୋକ୍ରାସି କୋଟେରୀ ଏବେ ସରକାରକୁ ମାଡ଼ି ବସିଛନ୍ତି ବୋଲି ବିରୋଧୀ ଯେଉଁ ଅଭିଯୋଗ କରି ଆସୁଥିଲେ, ଇସିଙ୍କ ଆକ୍ସନ୍ ପରେ ଏହା ଏକ ପ୍ରକାର ପ୍ରମାଣିତ ହୋଇଯାଇଛି। ଏବେ ମିଶନ ଶକ୍ତି ବିଭାଗରୁ ବିଜେଡିର ଦୁଇ ନମ୍ବର ନେତା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନ୍ ହଟିବା ପରେ କିଏ ନୂଆ ଦାୟିତ୍ୱ ନେଉଛନ୍ତି ଏବଂ ବିଜେଡି ପାଇଁ ଭୋଟ୍ ଯୋଗାଡ଼ ଲାଗି ତାଙ୍କ ଉପରେ ସରକାରୀ ଦଳ ଚାପ ପକାଉଛି କି ନାହିଁ, ତା ଉପରେ ବି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।